ମଧ୍ୟ ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରିଥିଲେ। ମୁଁ ହେଉଛି ଶ୍ରୀ ରତ୍ନାକର ବେହେରା, ଜିଲ୍ଲା ଯାଦବ ମହାସଭାର ସଭାପତି। ଆଜି ଯାଦବ ମହାସଭା କରାଯାଉଥିଲା ଆଜି ଆମର ଜାତି ବହୁତ ପଛରେ ରହିଛି, ଅବହେଳିତ ଅବସ୍ଥାରେ ରହିଛି, ଲାଞ୍ଛିତ ଅବସ୍ଥାରେ ରହିଛି, କାରଣ ଏମାନେ ଶିକ୍ଷା କ୍ଷେତ୍ରରେ ବହୁତ ଅନଗ୍ରସର। ତେଣୁ ମୁଁ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁରୋଧ କରିବି, ଯେହେତୁ ଆମ ଜାତି ଓବିସି ଜାତି ଆଗକୁ ଯାଇପାରୁନି, ଏମାନେ କେମିତି ଶିକ୍ଷା କ୍ଷେତ୍ରରେ ଆର୍ଥିକ କ୍ଷେତ୍ରରେ କେମିତି ସ୍ୱଚ୍ଛଳ ହେବେ ଏବଂ ଶିକ୍ଷା କ୍ଷେତ୍ରରେ କେମିତି ଆଗକୁ ଯାଇପାରିବେ ବଢ଼ିପାରିବେ, ସେ ପାଇଁ ମୁଁ ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀ ମହାଶୟ ଆମକୁ ସାହାଯ୍ୟ କରନ୍ତୁ। 8 ଦେଶକୁ ନେଇକି ଆଜି ଏଠି ବୈଠକ ହେଇଥିଲା। ବୈଠକର ମୁଖ୍ୟ ଅଂଶ ହେଉଛି ଓଡ଼ିଶା ସରକାରଙ୍କ ପାଖରେ ଆମର ଦାବି, ଓଡ଼ିଶାରେ ଯେତିକି ଯାଦବ ଭାଇମାନେ ଅଛନ୍ତି ଉତ୍କଳ ଯାଦବ ମହାସଂଘ ତରଫରୁ ଆମେ ଦାବି କରୁଛୁ ଶିକ୍ଷା ଏବଂ ଓଡ଼ିଶାର ଯେଉଁ ଏଜୁକେସନ୍ ଅଛି, ଯେଉଁ ନିଯୁକ୍ତି ପ୍ରକ୍ରିୟା ଅଛି, ଓବିସି ଜାତିରେ ଗୋପାଳ ଭାଇମାନେ ଥିଲେ ମଧ୍ୟ ତାଙ୍କର ଯୁବକମାନେ ଠିକ୍ ଶିକ୍ଷା ଲାଭ କଲେ ମଧ୍ୟ ଏଜୁକେସନରେ ନିଯୁକ୍ତିରେ ସେମାନଙ୍କୁ ଅଣଦେଖା କରାଯାଉଛି। ତେଣୁ ନବୀନ ପଟ୍ଟନାୟକଙ୍କ ପାଖରେ ଆମେ ଅନୁରୋଧ କରୁଛୁ, କିନ୍ତୁ ଆମର ଯାଦବ ଭାଇମାନେ କେମିତି ଯେଉଁମାନେ ଶିକ୍ଷିତ ଅଛନ୍ତି ସେମାନେ ନିଯୁକ୍ତିରେ ତାଙ୍କୁ ପ୍ରାଧାନ୍ୟ ଦିଆଯାଉ ଏବଂ 8 ଦେଶର ଯେଉଁ କମିଟି ଅଛି ତାହାକୁ କିଭଳି ରେଜିଷ୍ଟ୍ରେସନ୍ କରାଯିବ ସେଥିପାଇଁ ମୁଖ୍ୟମନ୍ତ୍ରୀ ଧ୍ୟାନ ଦିଅନ୍ତୁ।